ସାଉଥ୍ ସେନ୍ସେସନ୍ ପ୍ରଭାସଙ୍କ ସଲାର ଫାସୋରୁ ହିଟ୍ ଡଙ୍କି କ୍ରେଜ୍ର ପାରାମିଟର ଏବେ ଖୁବ୍ ହାଇ। ନିର୍ଯାତିତ ପୁରୁଷଙ୍କ ଉପସ୍ଥିତିରେ ଡିଅର୍ ପୁରୁଷର ମ୍ୟୁଜିକ୍ ରିଲିଜ୍ ବଲିଉଡ୍ ଟ୍ରେଣ୍ଡିଂ ମିକ୍ସ ବ୍ୟାକ୍ସରେ ସାଣ୍ଟାକ୍ଲଜ୍ ସାଜିଲେ ବିଗ୍ ବି ମାଙ୍କ ପରି ଷ୍ଟାଇଲିଶ ଲୁକ୍ରେ ଶ୍ୱେତାଙ୍କ ଲାଳନା ପଲକ୍ ତିୱାରୀ ଭୁବନେଶ୍ୱରରେ ସୁନୀଲ ସେଠୀ ଓ ଆହୁରି ଅନେକ କିଛି ଇଥ୍ରୀ ଏଇ ରବିବାର ସକାଳ 9:30 ଓ ରାତି 9:30। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।